ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ G20 ବୈଠକରେ ଯୋଗ ଦେବାକୁ ଭାରତ ଆସିବେ। ସେପ୍ଟେମ୍ବର 9 ଓ 10 ତାରିଖରେ ଦିଲ୍ଲୀରେ G20 ବୈଠକ ଅନୁଷ୍ଠିତ ହେବ। ବାଇଡେନ୍ ନିଜ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକାର ଫାର୍ଷ୍ଟ ଲେଡି ଜିଲ୍ ବାଇଡେନ୍ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ଏହାପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଆସିବେ କି ନାହିଁ ଆଶଙ୍କା ଦେଖାଦେଇଥିଲା। ହେଲେ ଲଗାତାର 3 ଦିନ ଧରି ବାଇଡେନ୍ଙ୍କ କୋଭିଡ୍ ଟେଷ୍ଟ କରାଯାଇଛି ଓ ସେ ନେଗେଟିଭ୍ ଅଛନ୍ତି। ତେଣୁ ବାଇଡେନ୍ ଭାରତ ଆସୁଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ହୋଇଛି। ଦିଲ୍ଲୀରେ ହେଉଥିବା ଏହି G20 ବୈଠକକୁ ପୂର୍ବରୁ ଆଉ 2 ବଡ଼ ନେତା ଆସୁନାହାନ୍ତି ବୋଲି ସ୍ପଷ୍ଟ କରିସାରିଛନ୍ତି। ଚୀନ୍ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ଆସିବେ ନାହିଁ ବୋଲି ପୂର୍ବରୁ ଜଣାଇ ସାରିଛନ୍ତି। ଜିନ୍ପିଙ୍ଗ୍ଙ୍କ ବଦଳରେ ଚୀନ୍ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ୍ ଭାରତ ଆସି ବୈଠକରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ଷ୍ଟାର ଲାଇଭ୍ ଓଡ଼ିଆ।